ଧନ କଣ ହେଇଛି ଲୋ? କିଛି ନା ଭାଉଜ ତମକୁ ଦେଖି ଭାରି ମତେ କଷ୍ଟ ଲାଗୁଛି। ଭୟତା ନାହିଁ କିଏ କାମୁଡି ଛିଣ୍ଡି ଦେଲା ସେ କୁକୁରା? ଭାଉଜ ତମେ ଯାହା କହୁଛ କୁହ, ତମେ ସେ ଦନା ଦେଖି ଟୋକା ସମ୍ଭାଳି ପାରୁନାହାନ୍ତି। ଦନା କାମୁଡିବା ଅପେକ୍ଷା ତମେ ଓଠ କାମୁଡି ଦେଲେ। ଯାହା ହଉ ତମେ କିଛି ମାଇଣ୍ଡ କଲନି। କମିଟି ଲୋକ ମତେ ଶୋଇବାକୁ କହିଲା, ମୁଁ ଶୋଇବାକୁ ମନା କଲି। କମିଟି କଥାଟା ତାହେଲେ ଅଛି ସେଠି। ଭାଉଜ ଯାହା କହୁଛ କୁହ, ତମେ ସେ ଦନା ଫନା ଦେଖା ନା। କମିଟି ଲୋକ କଣ ପବ୍ଲିକ ବି ଛାଡିବେନି, କାମୁଡି ଛିଡି ଛୁଣା ଦେବେ। ଭାଗ୍ୟ ଭଲ ତମର ବଞ୍ଚିଗଲ, ନହେଲେ ସେଟା କାମୁଡି ପୁରା ଝୁଣି ଦେଇଥାନ୍ତେ। ତଳ ଜିନିଷ ଠିକ ଅଛି ତ? ନା ସେଇଟା ଇମ୍ପୋର୍ଟାଣ୍ଟ ଜିନିଷଟା, ନହେଲେ ସେଟାକୁ ବି କେତେବେଳେ କାମୁଡି ଛିଡି ଦେବେ। ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି। ଆରେ କଣ ଭାବୁଛ 20,000 ଟଙ୍କା? ପସନ୍ଦ ନୁହଁ, 40,000 ଠିକ।